ରନଗର ବିଶ୍ୱଳପଡ଼ା ଶୀତଳ ଭଣ୍ଡାରରୁ ଗ୍ୟାସ୍ ଲିକ୍ ହୋଇ ଲୋକେ ଭୟଭୀତ ଅବସ୍ଥାରେ ଥିବାର ଜଣାପଡ଼ିଛି। ଗ୍ୟାସ୍କୁ ଆୟତ୍ତ କରିବା ପାଇଁ ପାଞ୍ଚ ଗୋଟି ଦମକଳ ଗାଡ଼ି ସହ କିଶାନଗର ପୋଲିସ ଉପସ୍ଥିତ ଥିଲେ। ପୂର୍ବରୁ ମଧ୍ୟ ଏପରି ଅନେକ ବାର ଗ୍ୟାସ୍ ଲିକ୍ ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏପରି ଅନେକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଅପରପକ୍ଷେ ଏହି ଗ୍ୟାସ୍ ଯୋଗୁଁ କୌଣସି କ୍ଷତି ହୋଇନାହିଁ, ବରଂ ଏହା ସାମାନ୍ୟ ତ୍ରୁଟି ବୋଲି କହିଛନ୍ତି ଷ୍ଟୋର୍ କର୍ତ୍ତୃପକ୍ଷ। ଏହା ଆଜି ପ୍ରଥମ ଥର ନୁହେଁ, ଆଗରୁ ଆଉ ଥରେ ମଧ୍ୟ ଏଭଳି ଘଟଣା ଘଟିସାରିଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ଜୀବନ ପ୍ରତି ବିପଦ ଥିବାର କହିଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ସୁଧାର ହୋଇପାରିନାହିଁ। ପ୍ରଶାସନ ଶୀତଳ ଭଣ୍ଡାର ମଧୁଚନ୍ଦ୍ରିକାରେ ସ୍ଥାୟୀ ଲୋକେ ବଳି ପଡ଼ିଯାଇଛନ୍ତି। ଆମୋନିଆ ଗ୍ୟାସ୍ ବାହାରି ବୟସ୍କ ବ୍ୟକ୍ତିମାନେ ନିଶ୍ୱାସ ନେବାକୁ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଶୀତଳ ଭଣ୍ଡାରରେ ଗ୍ୟାସ୍ ଲିକ୍ ସମ୍ପର୍କରେ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।